नमस्कार, शुभ सकाल, जय जगन्नाथ। आपण संतोष, आप देखुं अर्गस न्यूज। खबर पूर्व प्रथम हेडलाइंस। भयंकर होउछि ताउते तांडव। तटवर्ती अंचल में बात्यार लैंडफॉल प्रक्रिया जारी। पंजाब रे, गुजरात और महाराष्ट्र में व्यापक क्षयति। स्थिति मुकाबला पाई सजाग। कोविड मुकाबला नहीं डाक्तरों सह प्रधानमंत्री आलोचना। देशर समस्त जिला और तहसिल में टेलीमेडिसिन सेवा विस्तार नहीं गुरुत्व। डाक्तरों उत्सर्गीकृत सेवा को मोदी प्रशंसा। कहले देशवासी डाक्तरों निकट में सर्वदारुणी। अर्गस महाप्रभाव, जाजपुर धर्मशाला खणि निलाम रहे रिटेंडर। अर्गस को सूचना दे जाजपुर जिलापाल, रविवार जवाब मांगुछि। ओडिशा रे खणि लुट्र होइतला महाखुलासा। गंजाम जिले में केमिति चली कोविड परिचालना, व्यक्ति को सहायता प्रदान को नहीं उठला विवाद। अभिनेता सोनू सूद कहले आम जिला प्रशासन को अनुरोध करना। जिला प्रशासन कहला सोनू सूद अनुरोध कर रोगी सुस्थ अच्छा। कोरोना को नहीं सर्वदलीय बैठक में गुरुत्वपूर्ण निष्पत्ति। 26 मे रु 3 मास पर्यंत घर को घर बुले कोरोना लक्षण और जटिल रोगर सर्वे करेंगे आशाकर्मी। विरोधी दल उपनेता कहले लोक देखाणिया। कांग्रेस विधायक दल नेता मत सरकार प्रचार चली। पुणी बीजेडी नेता दादागिरी। कोरापुट लक्ष्मीपुर बीजेपी मंडल सभापति आक्रमण अभियोग। पूर्वतन सांसद भूली गले हिताहित ज्ञान कले लहुलुहाण। सेपटे पुलिस कार्यानुषान नेबारे चुप। लॉकडाउन बेले नागिन डांस समारोह को राजस्थान पुलिस डांस दंड। पुलिस कहला नाच बंद न हो। सोशल मीडिया रे वीडियो वायरल। चार कोड़े म्यूज यूनिवर्स विजेता घोषणा। मिस मेक्सिको एंट्रिया मेजा पिंटर को विश्व मुकुट। लॉकडाउन बात प्रश्नर उत्तर दे जीतिले जज हृदय। भारत एलिटन कस्टिना हेले थर्ड रनर्स। एथर संपूर्ण खबर। पश्चिम भारत रे ताउतेर तांडव। महाराष्ट्र एवं गुजरात रे तांडव रचुची बात्या ताउते। अति भीषण सामुद्रिक बात्या ताउतेर लैंडफॉल प्रक्रिया एपर्यंत जारी रही। किसी समय तले ए बात्यार आखि स्थलभाग छुई। बात्यार प्रभाव में गुजरात और महाराष्ट्र में व्यापक क्षयति होता जमापड़ी। केतेक अंचल गछ उपड़ा सहित विद्युत जोगाण व्याहत होता सूचना मिली। भारतीय पाणिपाग विभाग रिपोर्ट अनुसार यह बात्या गुजरात सौराष्ट्र उपकूल स्थलभाग अतिक्रम कर। गुजरात में पवन सांग को प्रबल वर्षा आरंभ हो फलरे राज्यर 14 जिला विशेष भाव प्रभावित होता क्या। बात्या स्थलभाग छुईवा पूर्व बेग पखापाखि 185 कहु। बात्या मुकबिला सरकार पक्षर व्यापक प्रस्तुति उपकूलवर्ती अंचल लोकों स्थानांतरित तो उद्धार कार्यपाई एनडीआरएफ 100 टीम मुतयन करी। सेपटे महाराष्ट्र में 6 जन जीवन नहीं बात्या ताउते। 9 जन आहत होता बेले बहु घर क्षतिग्रस्त होता मुख्यमंत्री कार्यालय सूचना मिली। मुंबई में घंटा प्रति पखापाखि 114 किलोमीटर बेगरे पवन बहुतवार जमापड़ी। यास स्थिति मुकाबला करने को भारतीय सेना को प्रस्तुत रखा। सेनार प्राय 180 टीम एनडीआरएफ एसडीआरएफ टीम गुड़िक एवं सुधा पूरा प्रस्तुत हो। बात्या ताउते अधिक आलोचना करने पाणिपाग केन्द्र आम सहित जोड़े आम प्रतिनिधि कविता स्वाई। कविता किम देखुं स्थलभाग छुईवा पर
केते आशंका करा जाउची या आउ केते क्षयक्षति करिवो या सहित यार प्रभाव आउ केते समय रहिची बोली पाणीपाग केन्द्र रु कोन सूचना मिलुची कविता देखु संतोष जदि कह स्थलभाग छुई बात्या ताउते यार पवन रेग जहाँ घंटाप्रति रही 150 रु 210 पर्यंत रही तार लैंडफल करने पूर्व ही से तार तांडव रचवा आरंभ कर विशेषकर गुजरात मुंबई भली सहर विशेष भाव में क्षतिग्रस्त हो कह प्रभावित होपर जेहेतु ओडिशा उपर यार कौन प्रभाव ना तेणु ये कौन ओडिशे कौन भी प्रभाव देखा मिलनी आज जहाँ रही आंचलिक पापाग विभाग पक्षर जहाँ सूचना रही तार प्रभाव रहा एवं जमीती कौन ओडिशा रे आगामी 4 रु 5 दिन पर्यंत पाग सुखिला रहिबो एवं आभ्यंतरण ओडिशा रे स्वाभाविक तापमात्रा रु 2 रु 3 डिग्री तापमात्रा कमिबार सूचना रही यदि कहिबा कि उत्तर ओडिशा एवं दक्षिण ओडिशा रो किछि स्थान रे सामान्य रु अधिक टिके वर्षा होवार संभावना रही 17, 18, 19 तारीख पर्यंत अल्प किसी स्थान में वर्षा एवं 20, 21 अधिक टिके वर्षा होवार सूचना रही गत कालीर तापमात्रा कह सोनपुर में हाइएस्ट तापमात्रा रही 41.1 डिग्री सेल्सियस और भुवनेश्वर 39.0 डिग्री सेल्सियस आउ जदि कह बात्या ताउते कथा भारत दुई दुईटी विपदर सामना करुच्ची गोटे पटे महामारी कोरोना एवं अंपटे बात्या ताउते दुईटी जेक समस्या एवं भारत आगे ता सहित जी कह बात्या ताउते तार तांडव रचुची आसत लोक अनेक जनजीवन क्षय क्षति होनेक जीवन जाइए बड़ बड़ गच भांगी जाइए अनेक समस्या भितर ही रही सहित ओडिशा उपर जेहेतु प्रभाव ना आंचलिक पापाग पक्षर ओडावासी को व्यतीव्यस्त होगापी नाई बारण कर बहुत बहुत धन्यवाद कविता। वर्तमान समय भारत दुई दुईटी महाविपद सहित लड़ुची गोटे पटे कोरोना आउ गोटे पटे ताउते भली बड़ बात्या ये सब विषय पाणीपाग विभाग पक्षर पूरा स्पष्ट करा ओडिशा उपर किछि सामान्य प्रभाव रहिबो ना या प्रभाव रे किछि पाणीपाग रे परिवर्तन हेबार आवश्यकता अछि। कोविड मुकाबला नहीं देशर विभिन्न डाक्तरों सह कथा होती प्रधानमंत्री नरेंद्र मोदी कोरोनार द्वितीय लहर विरोध में डाक्तर मानकर उत्सर्गीकृत लड़े को प्रधानमंत्री मोदी प्रशंसा करने डाक्तरी भातृभाव को धन्यवाद जनाई देशर समस्त जिला एवं तहसील टेलीमेडिसिन सेवा को विस्तार करने मोदी गुरुत्वारोप कर सोमवार वीडियो कॉन्फ्रेंसिंग माध्यम डाक्तरों सह आलोचना कर सम्मुख योद्धा सह कोविड टीकाकरण कार्यक्रम कोरोना द्वितीय लहर भयावह परिस्थिति को रोकिबारे विशेष भूमिका रही टीकाकरण देशर अधिकांश डाक्तर को सुरक्षा को निश्चित करिछि एवं देश प्राय 90% स्वास्थ्य विशेषज्ञों टीकार प्रथम डोज ग्रहण कर सारे कथा प्रधानमंत्री कहते विशेषकर महामारी द्वितीय लहर असाधारण परिस्थिति विरोध में डाक्तर लड़े को सम्मान देवास समग्र देश डाक्तर मानक निकट रे ऋणी बोली प्रधानमंत्री कहते जाजपुर धर्मशाला खनि निलाम रहेबो रीटेंडर अर्गस को सूचना देले जाजपुर जिलापाल रविवार जवाब मागुची ओडिशा कार्यक्रम रे अर्गस करथिला खनि लुटर महाखुलासा एने प्रश्न उठिबा परे एबे प्रशासन रो चेता पसिछ अर्गस्त्र महाप्रभाव जाजपुर धर्मशाला खनि निलामी रहेबो रीटेंडर अर्गस को सूचना देले जाजपुर जिलापाल गतकाली जवाब मागुची ओडिशा रे होइथिला खुलासा अर्गस करथिला खनि लुटर महाखुलासा रविवार जनता मागुची जवाब रे अर्गस उठाइथिला बड़ प्रश्न किभली धर्मशाला खनि निलामी रे पावरफुल बीजेडी विधायक प्रणव बलबंतराय को लोकों को दिया जाइछि तार होइथिला खुलासा विधायक चाप पकाउथबा कथा कहिथिले पूर्वतन तहसीलदार एने जवाब मागुची ओडिशा रे प्रश्न उठिबा परे प्रशासन रो चेता पसिछि धर्मशाला खनि रो रीटेंडर हेबो बोली कहिसेंति जाजपुर जिलापाल जो धर्मशाला जो टेंडर हेतिला बिछाखंडी राहड़पुर सरकार कोन कैंसिल हे गेलै कि नै सब कैंसिल हेला नै किछि किछि जगह रे जो सिंगल टेंडर हेला दैट वाज कैंसिल अच्छा अच्छा जोड़ा सिंगल टेंडर है जी
हाँ, क्योंकि कौन है इतना हमरे जो मजरे असुविधा है इतना ना, हाईएस्ट बिडर जगह रे लोएस्ट बिडर को जिबर थिला। आज्ञा हाँ, तो सेठी कौन है ला कि जो लोएस्ट बिडर जो कौन पे है इतना, क्योंकि जो हाईएस्ट बिडर माने के डॉक्यूमेंट देले नहीं, आज्ञा सब डॉक्यूमेंट थिला नहीं, तापे ऑटोमेटिकली जो तले थिले से जन माने के है गेले हाईएस्ट बिडर। आज्ञा मतलब तापर जब हम देखलु प्राय केसेस रे से जन माने के सिंगल बिडर है गेले, ओनली दे वर द बिडर्स। आज्ञा तो सिंगल बिड हम अलाउ करे पारबे नि, ता पई किछ 12 टा कि 13 टा कैंसिल हे गेले से रिटेंडर पेंट कहिलो हम। लोएस्ट बिडर को खणी दिया जाईतिबा स्वीकार कोले जिलापाल, कहिले हाईएस्ट बिडर माने डॉक्यूमेंट दाखल करि नथिले, डॉक्यूमेंट दाखल होइ नथिला ना जानि सुनि दिया जाईतिला नीलामी, केउ आधार रे दिया गला नीलामी, कोन विधायक प्रणव बलबंत राय को लोक बोली अनुकंपा। सर जो हमर जो टेंडर कोन सर जो कैंसिल होला कि धर्मशाला रो ଟେନସନ ନାହିଁ, ଯେତିକି ପଠେଇ ଦେଇଛୁ ତହିଲାର ପଠେଇ ଦେଇଛୁ, ରିଟେଣ୍ଡର ପାଇଁ କରିଦେଇଛୁ, ରିଟେଣ୍ଡର ପାଇଁ। ଆଚ୍ଛା, ସେଟା କ୍ୟାନସଲ ହେଇନି କିନ୍ତୁ? ନାଇଁ ନାଇଁ କ୍ୟାନସଲ ହେଇନି, ସେଟା ରିଟେଣ୍ଡର କରିବାକୁ କହିଛି, ଦୁଇଟାକୁ ଡକୁମେଣ୍ଟ ଆଧାରରେ ଦୁଇଟାକୁ ଆଲାଉ କରାହେଇଛି, ସେ 13ଟାକୁ ରିଟେଣ୍ଡର କରିବାକୁ ଦିଆଯାଇଛି। ଧର୍ମଶାଳାରେ ଖଣି ଚୋରିର ମହାନାୟକ କିଏ, କାହିଁକି ଚୁପ୍ ବସିଛନ୍ତି ରାଜସ୍ୱ ମନ୍ତ୍ରୀ, ପ୍ରଣବଙ୍କ ପ୍ରୋଟେକ୍ସନରେ କି ରାହୁଲ ପିଆର, ବିଧାୟକଙ୍କ ଇସାରାରେ ଚାଲିଛି ପ୍ରଶାସନ, तहसील रे बसे विधायकंक दरबार, किए निलाम नेबो आउ कहाकु निलाम दिया जीवो, सबु स्थिर करंती खोद विधायक, बड़ बाबू माने भी विधायकंक रिमोट रे हुवंती उठ बस, ई निलामी हेबो ना बॉक्स रे पड़िबो टेंडर। जाजपुर रु परमेश्वर बेवरांक रिपोर्ट, अर्गस न्यूज। गंजाम जिले रे केमिति चलिछि कोविड परिचालना, କେମିତି ଲୋକଙ୍କୁ ସହାୟତା ଦେବାରେ ଅବହେଳା ପ୍ରଦର୍ଶନ କରୁଛି ଜିଲ୍ଲା ପ୍ରଶାସନ, ତାର ଏକ ଉଦାହରଣ ସାମ୍ନାକୁ ଆସୁଛି। ବିବାଦ ସେତେବେଳେ ଉଠିଛି ଯେତେବେଳେ ବଲିଉଡ ଅଭିନେତା ସୋନୁ ସୁଦ ଜଣେ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କୋଭିଡ ସଂକ୍ରମଣ ବଢି ବଢି ଚାଲିଥିବା ବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବା। ଏହି କ୍ରମରେ ବଲିଉଡ ଅଭିନେତା ସୋନୁ ସୁଦ ଗଞ୍ଜାମ ଜିଲ୍ଲାର ଜଣେ କରୋନା ଆକ୍ରାନ୍ତକୁ ବେଡ୍ ଯୋଗାଇଥିଲେ, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଜିଲ୍ଲା ପ୍ରଶାସନ କହୁଛି ଏହି ସହାୟତା ପ୍ରଦାନ କରିବା ପାଇଁ ସୋନୁ ସୁଦ ଅନୁରୋଧ କରିନଥିଲେ, ଏବେ ଏହି ରୋଗୀ ଜଣଙ୍କ ସଙ୍ଗରୋଧରେ ଅଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି, ବେଡ୍ର ଅସୁବିଧା ନେଇ କୌଣସି ପ୍ରସଙ୍ଗ ନାହିଁ। ଇଏ ହେଉଛି ଜିଲ୍ଲା ପ୍ରଶାସନର ସେହି ଟୁଇଟ୍, ଏହାର ଜବାବରେ ସୋନୁ ସୁଦ କରିଥିବା ଟୁଇଟ୍ ଉପରେ ନଜର ପକାନ୍ତୁ। ସୋନୁସୁଦ ଟ୍ୱିଟ୍ କରି କହିଛନ୍ତି, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିବା ନେଇ କେବେ ଦାବି କରିନାହୁଁ, ଯିଏ ସହାୟତା ଆବଶ୍ୟକ କରୁଛନ୍ତି ଆମେ ସେମାନଙ୍କୁ ସହାୟତା ପ୍ରଦାନ କରୁଛୁ, ଜଣେ ବ୍ୟକ୍ତି ନିବେଦନ କରିବା ପରେ ଆମେ ତାଙ୍କୁ ବେଡ୍ ଯୋଗାଇ ଦେଇଥିଲୁ, ଏପରିକି ଏହି ବ୍ୟକ୍ତିଙ୍କ ସହିତ କ'ଣ କଥାବାର୍ତ୍ତା ହୋଇଥିଲା ସେ ସମ୍ପର୍କରେ ସବିଶେଷ ବିବରଣୀ ଦେଇଛନ୍ତି ସୋନୁସୁଦ। ବେଡ୍ ଖଣ୍ଡିଏ ନ ପାଇ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ବେଡ୍ ଯୋଗାଇବା ଦାୟିତ୍ୱ କାହାର ଏବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ସୋନୁସୁଦ ତାଙ୍କ ପାଖରେ ପହଞ୍ଚି ପାରିଲେ ତେବେ ଏହା କ'ଣ ଇଙ୍ଗିତ କରୁଛି? ଆଉ ସୋନୁସୁଦ ସବୁ କାମ ସାରିବା ପରେ ଟ୍ୱିଟ୍ କରି ରୋଗୀଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥ୍ୟ ଦେବାର ଅର୍ଥ କ'ଣ? ସହାୟତା ପ୍ରଦାନ କରିବାରେ ଜିଲ୍ଲା ପ୍ରଶାସନ କେତେ ତତ୍ପର, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା ସଂକ୍ରମଣକୁ ନେଇ ସର୍ବଦଳୀୟ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏବଂ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ମେରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ଏଥିପାଇଁ 3 ମାସ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସୂଚନା ମିଳିଛି। କୋଭିଡ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତି ସାମିଲ ହେବ। ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତିମାନଙ୍କୁ ମଧ୍ୟ କୋଭିଡ୍ ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ 10,000 ଟଙ୍କାର ସହାୟତା ଦିଆଯିବ। ଗାଁରେ ଲକ୍ଡାଉନ୍ ଓ TMC ସମ୍ପର୍କରେ ସରପଞ୍ଚମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରିବେ। କୋଭିଡ୍ରେ ମୃତକଙ୍କ, ବିଧବା ଓ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ, ଏବଂ ପିଲାଙ୍କୁ ମାଗଣାରେ ଶିକ୍ଷା ମିଳିବ। ସେହିପରି ଅକ୍ସିଜେନ୍ ଯୋଗାଣର ସୁପରିଚାଳନା ପାଇଁ ଗଠନ ହେବ ଟାସ୍କଫୋର୍ସ। ସେହିପରି ବିଧାୟକଙ୍କ ପାଣ୍ଠିରୁ କିଣାଯିବ ମାସ୍କ, ମିଶନ ଶକ୍ତି ଗ୍ରୁପ୍ଠାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାସ୍କ ଓ ବିଧାୟକ ପାଣ୍ଠିରୁ କିଣାଯିବ।
ସେପଟେ ସର୍ବଦଳୀୟ ବୈଠକ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ସର୍ବଦଳୀୟ ବୈଠକ ନୁହେଁ, ସରକାରଙ୍କର ପ୍ରଚାର ସଭା ଥିଲା। ବିଧାୟକଙ୍କୁ କହିବାକୁ ସୁଯୋଗ ମିଳିଲା ନାହିଁ। ତାଲା ବନ୍ଦ ପାଇଁ ହଇରାଣ ହେଉଥିବା ଶ୍ରମିକମାନଙ୍କ ପରିବାରକୁ ମାସିକ 6000 ଟଙ୍କା ଦିଆଯିବା ପାଇଁ ଦାବି କରିଛନ୍ତି। ବିଧାନସଭା ବୈଠକ ତୁରନ୍ତ ଡକାଯିବା ସହିତ କଥା ମଧ୍ୟ ଉଠାଇଛନ୍ତି। ସେପଟେ ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଓଡ଼ିଶା ସରକାର କେବଳ ପ୍ରଶାସନିକ ସ୍ତରରେ କୋଭିଡ୍ ମୁକାବିଲା କରିବା ପାଇଁ ଭାବୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ। ତେଣୁ ଆମେ ପଞ୍ଚାୟତ ସ୍ତରରେ କୋଭିଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ କରିବା, ସମସ୍ତଙ୍କୁ ନେଇ କୋଭିଡ୍ ମୁକାବିଲା ହେଉ, ରକ୍ତ ଭଣ୍ଡାରର କର୍ମଚାରୀ ଓ ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିଯୁକ୍ତି ଦିଆଯାଉ, ଲକ୍ଡାଉନ୍ ଓ ସଟ୍ଡାଉନ୍କୁ ବୃଦ୍ଧି କରାଯାଇ ଦିନେ ଦୁଇ ଦିନ ଲାଗି ବିଧାନସଭାର ବୈଠକ ମଧ୍ୟ ଡକାଯାଉ, ସମସ୍ତ ବିଧାୟକଙ୍କ ଉଦ୍ବେଗକୁ ନଜରରେ ରଖି ସମସ୍ୟାର ସମାଧାନ କରାଯାଉ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦାବି କରିଛନ୍ତି। ସର୍ବଦଳୀୟ ବୈଠକ କେବଳ ଲୋକ ଦେଖାଣିଆ ଭାବେ ଡକାଯାଇଥିଲା ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଆଜିର ବୈଠକ ସର୍ବଦଳୀୟ ବୈଠକ ନୁହେଁ କିମ୍ବା ବିଧାନସଭା ନୁହେଁ, ଇଏ ବୋଧହୁଏ ସରକାରୀ ଦଳର ପ୍ରଚାର ସଭା ଥିଲା। ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଲକ୍ଡାଉନ୍ ସଟ୍ଡାଉନ୍ ସବୁ ହେଉଛି, ସେମାନେ କାମ ପାଉନାହାନ୍ତି, ଅତେ ତାଙ୍କୁ ମାସକୁ 6000 ଟଙ୍କା କରିକି ଦିଆଯାଉ। ସରକାର ଯଦି ଓଡ଼ିଶା ସରକାରର ପଇସା ନାହିଁ, ତାହେଲେ କମସେ କମ୍ 2000 ଟଙ୍କା ମାସକୁ ତାଙ୍କୁ ଦିଆଯାଉ, ଏବଂ ବିଧାନସଭା ବୈଠକ ତୁରନ୍ତ ଡକାଯାଉ। କାହିଁକି ଆଜି ବହୁତ ବିଧାୟକ ତାଙ୍କର ମତ ଦେବା ପାଇଁ ଚାହିଁଥିଲେ, କିନ୍ତୁ ସେ ସୁଯୋଗ ନଥିଲା। ବିରୋଧୀ ଦଳକୁ ମାତ୍ର 10 ମିନିଟ୍ ସମୟ ଦିଆଯାଇଥିଲା, ଆମେ ଟିକେ ଅଧିକା ସମୟ ନେଇଛୁ ସତ, କିନ୍ତୁ ସେ ଆଲୋଚନା ବୋଲି କୁହାଯାଇପାରିବ ନାହିଁ। ବିଧାନସଭା ବୈଠକ ଡାକିଲେ ସବୁ ପ୍ରକାର ଆଲୋଚନା କରାଯିବ। ତାପରେ କୁହାଗଲା କୋଭିଡ୍ ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାମିଲ କରାଯାଉ, ବିଧାୟକମାନେ ଘର ଭିତରେ ବସିଥାଉ ବୋଲି କହିଲେ ସମସ୍ୟାର ସମାଧାନ ହେବ ନାହିଁ। କାହିଁକି ସରକାରୀ କର୍ମଚାରୀ ତାଙ୍କୁ ସୁହେଲା ଭଳିଆ ସେ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ସରକାର ବକ୍ତବ୍ୟ ଦେବେ, କିନ୍ତୁ ଯେଉଁଟା ରିଆଲିଟି, ସତ କଥା କ'ଣ, ଗ୍ରାଉଣ୍ଡ ରିଆଲିଟି, ସେ କଥା ପଦାକୁ ଆସିବ ନାହିଁ। ମୁଖ୍ୟତଃ କହିଛୁ, ପ୍ରସ୍ତାବ ଦେଇଛୁ ଯେ କେମିତି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସର୍ବଦଳୀୟ, ତା ସହିତ ଗଣସଂଗଠନ, ଯୁବକ ସଂଘ, NGO ଏମାନଙ୍କୁ ନେଇ କେମିତି ଏକ ପ୍ରତିରୋଧ କରିହେବ, ତାର ବ୍ୟବସ୍ଥା କରିବା ଉଚିତ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର କେବଳ ପ୍ରଶାସନିକ ସ୍ତରରେ କୋଭିଡ୍କୁ ମୁକାବିଲା କରିବା ପାଇଁ ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଅମୂଳକ। କୋରାପୁଟ ଲକ୍ଷ୍ମୀପୁର BJP ମଣ୍ଡଳ ସଭାପତିଙ୍କୁ ଆକ୍ରମଣର ଅଭିଯୋଗ। BJDର ପୂର୍ବତନ ସାଂସଦ ଜିନ୍ ହିକା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମଣ୍ଡଳ BJP ସଭାପତି ବାବୁଲା ମହାରଣାଙ୍କ ପୁତୁରାଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ କରିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର କିପରି ଶବ ବ୍ୟବଚ୍ଛେଦ କରାଯିବ ସେ ନେଇ ଡାକ୍ତରଙ୍କ ସହ ଆଲୋଚନା କରୁଥିବା ବେଳେ ପୂର୍ବତନ ସାଂସଦ ଜିନ୍ ହିକା ହଠାତ୍ ଆକ୍ରମଣ କରି ରକ୍ତାକ୍ତ କରିଥିବା ନେଇ ଅଭିଯୋଗ ଆଣିଛନ୍ତି BJP ସଭାପତି ବାବୁଲା ମହାରଣା। ଘଟଣା ଘଟିବାର କିଛି ସମୟ ପରେ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି BJD ନେତା ତଥା ପୂର୍ବତନ ସାଂସଦ ଜିନ୍ ହିକାଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ଅଭିଯୋଗ ହୋଇଛି। ଶାସକ ଦଳର ନେତା ବୋଲି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ରାଜ୍ୟରେ BJD ସରକାର ବହୁତ ଦିନ ଧରି ସରକାର ରହିଲାଣି, ତେଣୁ ତାଙ୍କର ସମସ୍ତେ ଗର୍ବ ବଢ଼ିଯାଇଛି, ସବୁ କର୍ମୀଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ। ଜଣେ ପୂର୍ବତନ ସାଂସଦ ହିସାବରେ ସେ ଗତକାଲି ରାତିରେ ଯାହା ଲକ୍ଷ୍ମୀପୁର ମେଡ଼ିକାଲରେ କଲେ ଜଣେ BJPର ମଣ୍ଡଳ ସଭାପତି ବାବୁଲା ମହାରଣାଙ୍କୁ, ଏଇଟା ଅତି ଦୁଃଖ ଏବଂ ପରିତାପର ବିଷୟ। ଯଦି ଆମେ ଗୋଟେ XMP ହୁଅନ୍ତୁ ବା MLA ହୁଅନ୍ତୁ, ନେତା ହୁଅନ୍ତୁ, ଆମମାନଙ୍କ ହାତ ଉଠାଇବା ମାନେ ଆମେ କ'ଣ ଅନ୍ୟକୁ ଶିକ୍ଷା ଦେବା, ଅନ୍ୟଙ୍କୁ ଆଦର୍ଶ ଦେବା ପରେ ଆମେ ଯଦି ତାଙ୍କୁ ଯଦି ଏହି ପ୍ରକାର ଆମେ ଦେଖାଇବା, ତାହେଲେ ଲୋକ କ'ଣ ଶିଖିବେ, ଅନ୍ୟମାନେ କ'ଣ ଶିଖିପାରିବେ? ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି। ପୋଷ୍ଟମର୍ଟମ୍ କଥା ନେଇକରି ମୁଁ କଥାବାର୍ତ୍ତା ହଉ, ମୋତେ ଡାଇରେକ୍ଟ ଆସିକରି ଝିନୈକ ଗାଁ ପୂର୍ବତନ ସାଂସଦ
ମୋତେ ଗୋଟେ ମୁଥ ମାରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। କାରଣ ଉଦ୍ଦେଶ୍ୟମୂଳକ ମୁଁ କିଛି ଆଇନରେ ଯାଉନି, ଯେହେତୁ ମୁଁ ପୋଷ୍ଟମର୍ଟମ୍ କରିବା କଥା କହିବାରୁ ସେ ମନା କଲେ। ସେ ସିଏ କିଏ ମୁଁ କିଛି ଜାଣିପାରୁନି, ସିଏ କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ନେଇ ମୋତେ ପିଟିଲେ ମୁଁ କିଛି ତା'ର ଠିକ୍ କିଛି ଜାଣିପାରୁନି। ଆଗରୁ କୌଣସି ତାଙ୍କ ସହିତ ଶତ୍ରୁତା ନାହିଁ, ଆମେ ସବୁବେଳେ ସମ୍ପର୍କ ଭଲ ଥିଲା, ମାତ୍ର ସେ କେଉଁ ଉଦ୍ଦେଶ୍ୟ ନେଇକରି କାଲି ମୋତେ ଏଇ ଆକ୍ରମଣ କରିଛନ୍ତି ମୁଁ କିଛି ଜାଣିପାରୁନି। ଦେଖନ୍ତୁ, ଥାନାରେ ଆଜି ସକାଳେ କାଲି ଯେତେବେଳେ ରାତିରେ ଡେଥ୍ ହେଇଗଲା, ରାତିରେ ତ ଶବ ନେବା ପାଇଁ ଟିକେ ଅସୁବିଧା ଥିବାରୁ ସକାଳୁ ଆମେ ପରିବାର ଯେତେବେଳେ କୁଣିଆ ମୈତ୍ର ଆସିଲେ ସକାଳୁ ନେଇ ଶବଦାହ କଲୁ। ଶବଦାହ କରିକିରି 10 ବେଳକୁ ଶବଦାହ କରି ଆସିଲା ପରେ ମୁଁ FIR କପିଟା ନେଇକିରି ଥାନାକୁ ଯେତେବେଳେ ଗଲି, ମୋତେ IAC ଧମକପୂର୍ଣ୍ଣ ଟିକେ ଦେଲେ, କହିଲା ସେ ଆଟ୍ରାସିଡ୍ କେସ୍ କରିଛନ୍ତି, ତୁମେ ଯଦି କେସ୍ ଦେବ ତୁମ ନାଁରେ ଆଟ୍ରାସିଡ୍ କରୁଛି, ତୁମେ କମ୍ପ୍ରମାଇଜ୍ କରିଦିଅ, ନଚେତ ଆଟ୍ରାସିଡ୍ରେ ତୁମକୁ ବୁକ୍ କରି ପଠେଇବି ବୋଲି ସେ ଧମକ ଦେଲା। ପରବର୍ତ୍ତୀ ଖବର, ଚର୍ଚ୍ଚାରେ କୁଭୈତର ଇଡ୍ଲିନ୍ କୋଷ୍ଟଲିନୋ ଲିଭା ମିସ୍ ଡିନା ୟୁନିଭର୍ସ 2020 ପ୍ରତିଯୋଗିତାର ଏଡ୍ଲିନ୍ ବିଜୟୀ ହୋଇଥିବା ବେଳେ ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରି ଥାର୍ଡ଼ ରନର୍ସ ଅପ୍ ହୋଇଛନ୍ତି। ଏଲିଡନ୍ ମୁକୁଟ ଜିତିନାହାନ୍ତି ସତ, ହେଲେ ପିଜେଣ୍ଟରେ ଲକ୍ଡାଉନ୍ ବାବଦରେ ପଚରାଯାଇଥିବା ପ୍ରଶ୍ନରେ ଉତ୍ତର ଜିତିଥିଲେ ବିଚାରକଙ୍କର ହୃଦୟ, ଯାହାକୁ ନେଇ ସୋସିଆଲ ମିଡିଆରେ ଏଡ୍ଲିନ୍ଙ୍କର ଖୁବ୍ ତାରିଫ କରାଯାଉଛି। ମିସ୍ ୟୁନିଭର୍ସ 2020 ବିଜେତା ଘୋଷଣା ହୋଇସାରିଛି। ମିସ୍ ମେକ୍ସିକୋ ଏଣ୍ଡ୍ରିଆ ମେଜା ପିଜେଣ୍ଟର ବିଜେତା ହୋଇଛନ୍ତି। ଭାରତର ଏଡ୍ଲିନ୍ କେଷ୍ଟେଲିନ୍ ହୋଇଛନ୍ତି ଥାର୍ଡ ରନର୍ସ ଅପ୍। ଏଡ୍ଲିନ୍ ମୁକୁଟ ଜିତିନାହାନ୍ତି ସତ, ହେଲେ ପିଜେଣ୍ଟରେ ଲକ୍ଡାଉନ୍ ବାବଦରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରେ ଜିତିଥିଲେ ବିଚାରକଙ୍କ ହୃଦୟ, ଯାହାକୁ ନେଇ ସୋସିଆଲ ମିଡିଆରେ ଏଡ୍ଲିନ୍ଙ୍କର ଖୁବ୍ ତାରିଫ କରାଯାଉଛି। ଏଡ୍ଲିନ୍ଙ୍କୁ ପଚରାଯାଇଥିଲା କି ଅର୍ଥବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପଡ଼ିବା ସତ୍ତ୍ୱେ କ'ଣ ଦେଶରେ କରୋନାକୁ ରୋକିବା ଲାଗି ଲକ୍ଡାଉନ୍ କରିବା ଜରୁରୀ, ନା ବର୍ଡର ଖୋଲି ସଂକ୍ରମଣର ମାତ୍ରାକୁ ବଢ଼ାଇବା ଦରକାର। ଏହି ପ୍ରଶ୍ନରେ ଏଡ୍ଲିନ୍ ଉତ୍ତର ରଖିଥିଲେ ଆଉ କହିଥିଲେ କି ସେ ଭାରତରୁ ଆସିଛନ୍ତି ଏବଂ ଭାରତ ଯେଉଁ ସ୍ଥିତି ଦେଇ ଗତି କରୁଛି ସେଥିରୁ ସେ ଗୋଟିଏ କଥା ଅନୁଭବ କରିଛନ୍ତି କି ନିଜ ପରିବାର ଲୋକଙ୍କର ସ୍ୱାସ୍ଥ୍ୟଠାରୁ ଆଉ କିଛି ବଡ଼ ନୁହେଁ। ଅର୍ଥବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ଏକ ସନ୍ତୁଳନ ରହିବା ଜରୁରୀ, ଆଉ ଏହା ସେତେବେଳେ ସମ୍ଭବ ଯେତେବେଳେ ସରକାର ଲୋକଙ୍କ କାନ୍ଧ ସହ କାନ୍ଧ ମିଳାଇ ଚାଲିବେ ଏବଂ ଏମିତି କିଛି ପଦକ୍ଷେପ ନେବେ ଯେଉଁଥିରେ ଇକୋନୋମିକୁ ମଧ୍ୟ ସାହାଯ୍ୟ ମିଳିବ। 1998 ଜନ୍ମ ନେଇଥିବା ଏଡ୍ଲିନ୍ ଲିଭା ମିସ୍ ଡିଭା ୟୁନିଭର୍ସ 2020 ପ୍ରତିଯୋଗିତାର ବିଜୟୀ ହୋଇଥିବା ବେଳେ ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ରହିଛି ଖବର କୁଇଟ୍ ରଖିବା, ନମସ୍କାର।